ସିଏ ହିଁ ଯେତିକି କରିଛନ୍ତି ମାନେ ତାଙ୍କର ପାଇଁ ମୁଁ ଆଜି ଏଠି। ତ ତାଙ୍କ ପାଇଁ ତ କିଛି ଶବ୍ଦ ହିଁ ନାହିଁ ମୋ ପାଖରେ, ତ ତାଙ୍କ ପାଇଁ କ'ଣ ତୋର ଶବ୍ଦ ଦେବି। ସିଏ ନ ଖାଇ ନ ପିଇକି ମୋ ପାଇଁ ଏତିକି କିଛି କରିଛନ୍ତି, ଆଜି ଏ ଡେଟ୍ରେ ମୋତେ ଠିଆ ହେଇଛି ଏଠି, ଏତେ ବଡ଼ ନାଁ କରିଛି କି କିଛି ହେଇଛି କେବଳ ତାରି ପାଇଁକା। ସିଏ ନଥିଲେ କି ଆଜ୍ଞା ମୁଁ ଏଇଠି ନଥାନ୍ତି, ନଇ ହେଇପାରୁନାହାନ୍ତି। ତ ମୁଁ ସବୁ କ୍ରେଡିଟ୍ ତାକୁ ହିଁ ଦେଇପାରିବି। ମନୋବଳ ସବଳ ଥିଲେ ସବୁ କଷ୍ଟ ଦୁର୍ବଳ ହୋଇଯାଏ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱର ନାରାୟଣ। ଭାଇ ପରିବା ବିକି ରୋଜଗାର କରନ୍ତି, ଆଉ ଭାଇଙ୍କ ବା ନାରାୟଣଙ୍କ ପାଇଁ ଦୁଇ ପଇସା ସଞ୍ଚୟ କରନ୍ତି। ଭାଇ କିପରି ସ୍ପୋର୍ଟସ୍ ଦୁନିଆରେ ଆଗକୁ ଯିବେ ସେ ନେଇ ତାଙ୍କୁ ପ୍ରୋତ୍ସାହିତ କରନ୍ତି। ଆଜି ସେହି ପ୍ରୋତ୍ସାହିତ ତାଙ୍କୁ ମେଡ଼ାଲ ଆଣିବାରେ ସହାୟ କରିଛି, ଏବଂ ଦୁଇ ଦୁଇଟି ମେଡ଼ାଲ ସିଏ ଧରି ଆମ ପାଖରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ନାରାୟଣଙ୍କ ସହିତ। ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, କେତେ ଉତ୍ସାହିତ ଅଛନ୍ତି? ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଉତ୍ସାହିତ ଅଛି। ଯେଉଁଟାକି ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ, ଯେଉଁଥିରେ କି ସାଉଥ୍ କୋରିଆରେ ହେଇଥିଲା ୱାର୍ଲଡ ଚମ୍ପିଅନସିପ୍, ଯେଉଁଟାକି ସିନିୟର 60 KG କାଟାଗୋରିରେ ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି। ଏଇଥିରେ 60 କଣ୍ଟ୍ରିର ଲୋକ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, ଯାହା ମଧ୍ୟରେ କି ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି ମୋ ଇଏରେ ୱେଟ୍ରେ। ତ ଏଥିପାଇଁକା ମୁଁ ବହୁତ ଉତ୍ସାହିତ ହେଇକି ଅଛି। ଚ୍ୟାଲେଞ୍ଜ ଥିଲା ଖେଳ, କାରଣ ବହୁତ ପ୍ରତିଦ୍ୱନ୍ଦ୍ୱୀ ଥିବେ, ଅନେକ ଦେଶରୁ ଥିବେ। ଏଇଟା ତ 60 କଣ୍ଟ୍ରିର ଲୋକ ଆସିଥିଲେ, ମାନେ ପ୍ଲେୟର୍ସ ଆସିଥିଲେ, ମାନେ ବହୁତ ବଡ଼ କମ୍ପିଟିସନ୍ ଥିଲା ଆଉ ବହୁତ ଟପ୍ କମ୍ପିଟିସନ୍ ଥିଲା। ବହୁତ ମାନେ ଭଲ ଭଲ ଆଥଲେଟ୍ ଏଥିସବୁ ପାର୍ଟିସିପେଟ୍ କରିଥିଲେ, ତ ବହୁତ ଭଲ ଲାଗିଥିଲା ଏତେ ବଡ଼ ପର୍ଫମାନ୍ସ ଦେବାକୁ, ମାନେ ଷ୍ଟେଜ୍ରେ ପର୍ଫମାନ୍ସ ଦେବାକୁ ଆଉ ନିଜର ମେଡ଼ାଲ ଆଣିବାକୁ। ବହୁତ ଉତ୍ସାହିତ ହେଇଥିଲି, ବହୁତ ମାନେ କଣ୍ଟ୍ରିବ୍ୟୁସି ଚାଲିଥିଲା ବି ସେଥିରେ, କି ବହୁତ ବଡ଼ ଟପ୍ କମ୍ପିଟିସନ୍ ଥିଲା। କିନ୍ତୁ ଓଡ଼ିଶାରୁ କେତେ ଥିଲେ ଆପଣ? ଓଡ଼ିଶାରୁ ଆମେ 5 ପ୍ଲେୟର ଯାଇଥିଲୁ ଖେଳିବାକୁ, ସିଲେକ୍ସନ୍ ହେଇଥିଲୁ, ଯାହା ମଧ୍ୟରେ ମୋର 60 KG ସେକେଣ୍ଡ ପ୍ଲେସ୍ ହେଲା, ଆଉ 70 KG ଅମିତ ଭୂୟାଁ ସିଏ ଥାର୍ଡ଼ ପ୍ଲେସ୍ କରିଥିଲେ, ଆଉ 70 KG ଜଗନ୍ନାଥ ଖୁଣ୍ଟିଆ ସିଏକି 5th ପ୍ଲେସ୍ ନେଇଥିଲେ, ଆଉ ଶୁଭମ ମିଶ୍ର ଯିଏକି ଆଥଲେଟିକ୍ ଫିଜିକ୍ରେ ସିଏ 5th ପୋଜିସନ୍ ନେଇଥିଲେ। ଆଜ୍ଞା, ପଛର ଶ୍ରେୟ କାହାକୁ ଦେବେ? ଖେଳ ପଛର ଶ୍ରେୟ ଆକ୍ଚୁଆଲି ମୋ ଫ୍ୟାମିଲି, ଭାଇ, ମୋ ଗୁରୁଜନ, ଆଉ ଯେମିତିକି ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍ ଆଉ ଇଣ୍ଡିଆନ୍ ବଡ଼ି ବିଲ୍ଡିଂ ଆସୋସିଏସନ୍, ଏମାନଙ୍କ ମାଧ୍ୟମ ନେଇକି ମୁଁ ସିଲେକ୍ସନ୍ ହେଲି, ଯେଉଁଟାକି ଏତେ ବଡ଼ ଷ୍ଟେଜ୍କୁ ପର୍ଫମାନ୍ସ ଦେବାକୁ ମୋତେ ସିଲେକ୍ସନ୍ କଲେ। ତ ଏହାର ଫୁଲ୍ କ୍ରେଡିଟ୍ ମୁଁ ଏମାନଙ୍କୁ ହିଁ ଦେବି। ଖେଳ ଖେଳିଲେ, ସମୟକୁ ଏଇଠି ସାରିଲେ, ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହିତ ମିଳୁଛି, ଚାକିରିର ଆଶା କିଛି ଉଦ୍ଦିଗରଣ ହେଉଛି ଆପଣଙ୍କ ଦିଗକୁ? ଏପର୍ଯ୍ୟନ୍ତ କିଛି ସାର୍ ହେଇନି, ତ ଆଶା କରୁଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜଲ୍ଦି ସାହାଯ୍ୟ ଆମକୁ ହେଲେ, କି ଚାକିରିଟେ ହେଲେ, କି ଆମେ ଏମିତି ପର୍ଫମାନ୍ସ ଦେଇ ଚାଲିବୁ, ଏମିତି ଆମ ଷ୍ଟେଟ୍କୁ ମେଡ଼ାଲ ଦେଇ ଚାଲିବୁ, କଣ୍ଟ୍ରିକୁ ମେଡ଼ାଲ ଦେଇ ଚାଲିବୁ। ତ ମୁଁ ଆଶା କରୁଛି କି ଜଲ୍ଦି ଯଦି ହୁଅନ୍ତା ତାହେଲେ ମୁଁ ମୋର ବେଷ୍ଟ ଦେଇପାରନ୍ତି। ସରକାରଙ୍କ ତରଫରୁ ଖେଳାଳିମାନଙ୍କ ପାଇଁ ଅନେକ ପ୍ରୋତ୍ସାହିତ ରାଶି ଦିଆଯାଉଛି, ଅନେକ ପ୍ରୋତ୍ସାହନ ଦିଆଯାଉଛି, ଆଉ ଏଇ ଯେଉଁ ବଡ଼ି ବିଲ୍ଡିଂ ଲାଇନ୍ କଥା କୁହାଯାଉଛି, ଫିଟନେସ୍ କଥା କୁହାଯାଉଛି, ଏଇଠି ଅଣଦେଖା କରୁଛନ୍ତି କି ସରକାର? ସେମିତି ତ କହିଲେ ବି ହେବ, କହିଲେ ନ କହିଲେ ବି ହେବ, କାହିଁକିନା ଏପର୍ଯ୍ୟନ୍ତ ଦେଖନ୍ତୁ ମୁଁ ତ ମୋ ହିସାବରେ ଏପର୍ଯ୍ୟନ୍ତ କିଛି ପାଇନି। ତ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅର୍ଥରାଶି ବ୍ୟବସ୍ଥା ହେଲେ, କି ଆମେ ମୁଁ ମୋର ବେଷ୍ଟ ଦେଇକି ମୋର କ୍ୟାରିୟରକୁ ଇଏ କରିକି ମୋର ଗେମ୍ ପ୍ରତି ମୋର ଆହୁରି ମାନେ 100% ଦେଇକି ମୁଁ ଆଗକୁ ନେଇପାରିବି। ତ ଆଶା କରୁଛି କି ମୁଁ ଯେମିତି ହେଲେ ବି ଓଡ଼ିଶାକୁ, ମୋର କଣ୍ଟ୍ରିକୁ ମୁଁ ଯେମିତି ହେଲେ ମେଡ଼ାଲ ଦେଇ ଚାଲିବି। କ'ଣ ଲକ୍ଷ୍ୟ ଅଛି ଆଗକୁ? ମୋର ଅଛି ସିନିୟର ନ୍ୟାସନାଲ ଗୋଟେ ଅଛି ଏବେ ମାର୍ଚ୍ଚ ମାସରେ, ତା ପୂର୍ବରୁ ଅଛି ମୋର ଜାନୁଆରୀ ମାସରେ ଅଛି ଗୋଟେ 37 କ୍ଲାସିକ୍, ତାପରେ ମୋର ଯେଉଁଟାକି ଏଇ ୱାର୍ଲଡ ବଡ଼ି ବିଲ୍ଡିଂରେ ଯେମିତିକି ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି ସିଲଭର ମେଡ଼ାଲ, ତାକୁ କେମିତି ଅପଗ୍ରେଡ୍ କରିକି ମୁଁ ଗୋଲ୍ଡ ମେଡ଼ାଲକୁ ଯିବି, ତା ପ୍ରତି ମୋର ଅଛି ଏମ୍। ଚ୍ୟାଲେଞ୍ଜ କାହା ସହିତ ଅଧିକା ହେଇଥିଲା, କାହା ସହିତ ଟକ୍କର ଅଧିକା ହେଇଥିଲା? ସେଇଠି କହିବାକୁ ଗଲେ କି ସାଉଥ୍ କୋରିଆର ଲୋକାଲ ପିଲାଙ୍କ ସହିତ ବହୁତ ଟକ୍କର ହେଇଥିଲା, ବହୁତ ମାନେ ଟପ୍ ଥିଲା ସେଇଟା ହିଁ, ସାଉଥ୍ କୋରିଆ ଆଉ ମିଆଁମାର ଏଇ ଦୁଇଟା ଟିମ୍ ସହିତ ମୋର ବହୁତ ଟକ୍କର ହେଇଥିଲା। ଏକ୍ସପିରିଏନ୍ସ କେମିତି ରହିଲା? ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, ଆଦିହରେ ବହୁତ କିଛି ଶିଖିବାକୁ ପାଇଲି ମୁଁ, ଏତେ ବଡ଼ ଷ୍ଟେଜ୍କୁ ଯାଇକି ବ୍ୟାକ୍ ଷ୍ଟେଜ୍ରେ ବହୁତ କିଛି ଶିଖିବା ମୋତେ ମିଳିଲା। ଭାଇଙ୍କର ସେ ଯେଉଁ ଚିନ୍ତା ଆପଣଙ୍କ ପାଇଁ, ଭାଇଙ୍କ ସେପଟେ ଝାଳ ବୋହୁଛନ୍ତି, ମାର୍କେଟରେ ପରିବା ବିକୁଛନ୍ତି, ଏପଟେ ଆପଣଙ୍କୁ ସହଯୋଗ କରୁଛନ୍ତି, ଆଗକୁ ଯିବା ପାଇଁ ପ୍ରୋତ୍ସାହିତ ଯୋଗାଉଛନ୍ତି, ଭାଇଙ୍କୁ କ'ଣ କହିବେ? ଭାଇଙ୍କ ପାଇଁ ତ କିଛି ଶବ୍ଦ ହିଁ ନାହିଁ ସାର୍, ଆକ୍ଚୁଆଲି ସିଏ ହିଁ ଯେତିକି କରିଛନ୍ତି ମାନେ ତାଙ୍କରି ପାଇଁ ମୁଁ ଆଜି ଏଠି, ତ ତାଙ୍କ ପାଇଁ ତ କିଛି ଶବ୍ଦ ହିଁ ନାହିଁ ମୋ ପାଖରେ। ତ ତାଙ୍କ ପାଇଁ କ'ଣ ତ ଶବ୍ଦ ଦେବି, ସିଏ ନ ଖାଇ ନ ପିଇକି ମୋ ପାଇଁ ଏତିକି କିଛି କରିଛନ୍ତି, ଆଜି ଏ ଡେଟ୍ରେ ମୋତେ ଠିଆ ହେଇଛି ଏଠି, ଏତେ ବଡ଼ ନାଁ କରିଛି କି କିଛି ହେଇଛି କେବଳ ତାରି ପାଇଁକା। ସିଏ ନଥିଲେ କି ଆଜ୍ଞା ମୁଁ ଏଇଠି ନଥାନ୍ତି, ନଇ ହେଇପାରୁନାହାନ୍ତି। ତ ମୁଁ ସବୁ କ୍ରେଡିଟ୍ ତାକୁ ହିଁ ଦେଇପାରିବି।
आशा अच्छी सरकार शुणे चाकरी आशा जो कथा कह जाए खेल खेलें नेशनल इंटरनेशनल खेलें सरकार पक्ष प्रोत्साहित मिले सरकार पक्ष चाकरी सुविधा मिले आशा तो कर सरकार जल्दी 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 देदेवे चाकरीटे से ही आशा अच्छी जो माने अनेक अच्छा खेल को टे अणदेखा करती खेल कौन करें पाठ पढ़ू केवल पाठरे ही निघा रखती खेल भी भविष्य अच्छी कह देखो पाठ छड़ा साठे भी बहुत आप क्यारिययर करेंगे एम ना कि जे पाठ पढ़ी ही डक्टर हो पारा तो जे साठे भी आउ किसी पार तो से नुहजे केवल खाली पाठरे ही किसी पार साठे भी हो पार आज्ञा जो थे आपणकर इंटरेस्ट अच्छी गेम प्रति कि आपणकर अलग जो कौनसी गेम हो जो कौनसी ये भी हो आप जी से 100% दौरान आप इच्छा शक्ति अच्छी आराम से आप निज क्यारिययर करेंगे एम ना कि बॉडी बिल्डिंग क्यारिययर करें आज बहुत पिला अच्छा बॉडी बिल्डिंग करी क्यारिययर कर पार ना के पिला अच्छा क्यारिययर करें क्यारिययर कर आज्ञा कहीं क्यारिययर कर एम अच्छी कि मत यही जगह जबार अच्छे से तार 100% दौरान तेणुक सी अचिवमेंट पाँच निश्चित भाव आपने शुणुले ये नारायण जे कि निजर कहानी कहते जो खेलवाई जाते चैलेंज थी तापर मध्य गर्व नहीं फेरी निज मटी को फेरी आगू नुआ नुआ गर्व भेटिदे बोली से सीधा सख प्रतिश्रुति भुवनेश्वर भिडियो जर्नालीस्ट राकेश सरोज रंजन ओडिशा भास्कर।